ଚୁଲିରେ କ'ଣ ପାଇଁ ଆପଣ ଭାତ ରୋଷେଇ କରୁଛନ୍ତି ଏ ବିଷୟରେ ଆପଣ କିଛି କହିବେ କୁହନ୍ତୁ। ଚୁଲିର ଭାତ ରାନ୍ଧିଲେ ଶୀଘ୍ର ହବ, ଗ୍ୟାସ୍ର ଭାତ ରାନ୍ଧିଲେ ଲେଟ୍ ହବ। ମୁଢ଼ି ଚୁଲିର ଭାଜି ହବ, ଗ୍ୟାସ୍ର ଭାଜି ହବ ନାହିଁ। ଆଉ ଯେକୌଣସି ଜିନିଷ ତିଆରି କଲେ ଚୁଲିର ସେ ତରକାରୀ କିମ୍ବା ଭାତ କିମ୍ବା ମୁଢ଼ି ସିଏ ଭାରି ଟେଷ୍ଟି ହୁଏ। ଆଉ ଗ୍ୟାସ୍ର ଜଳିଲେ ଏତିକି ଜଳିବ, ଆଉ କେତେ ଜଳିବ? ଚୁଲିଟା ଜଳିଲେ ବହୁତ ଜଳିବ। ଆଉ ସେଥିପାଇଁ ଚୁଲିର ଶୀଘ୍ର ବି ହୁଏ, ଆଉ ଶୀଘ୍ର ରାନ୍ଧିଲେ ଜିନିଷଟା ଭଲ ଟେଷ୍ଟ ଲାଗେ। ତରକାରୀ ଭାତ ଯେକୌଣସି ଜିନିଷ କଲେ ବି ଟେଷ୍ଟ ଲାଗିବ। ହଉ ଠିକ୍ ଅଛି। କହିଲେ ଯେ ଚୁଲିରେ ରୋଷେଇ କଲେ ସ୍ୱାଦ ଲାଗେ ଭାତ ଭଜା ତରକାରୀ, ଆଉ ଯେଉଁଟା ଗ୍ୟାସ୍ରେ ନ ହେଇପାରିବ, କାହିଁକିନା ଅଧିକ ସମୟ ଯେଉଁଗୁଡ଼ାକର ଗ୍ୟାସ୍ରେ ବସିବା ପାଇଁ ସମୟ ଲାଗେ, ତ ସେଇଟା ଚୁଲିର ନିହାତି ଦରକାର। ଚୁଲି ସେଇଥିପାଇଁ ନିହାତି ଦରକାର। ଆଉ ଚୁଲିରେ ରୋଷେଇ କଲେ ଏଥିପାଇଁ ଯେ ଅଧିକ ସ୍ୱାଦ ଲାଗେ, ତ ସେଥିପାଇଁ ଚୁଲିରେ ରୋଷେଇ କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ।